ନମସ୍କାର, ସୁପ୍ରଭାତ। ମୁଁ ଆପଣଙ୍କର ବିଶ୍ୱଜିତ। ପୂର୍ବ ଭିଡ଼ିଓରେ ମୁଁ କଥା ହେଇଥିଲି ଯେ ଆମକୁ ଫିଟ୍ ରହିବାକୁ ପଡ଼ିବ, ହେଲା। ତେଣୁ ଆଜି ଆମେ କଥା ହେବା ଯେ ଫିଟ୍ ରହିବାକୁ ହେଲେ, ସୁସ୍ଥ ରହିବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ଯେଉଁ ଶାରୀରିକ ସୁସ୍ଥତା ଆଉ ମାନସିକ ସୁସ୍ଥତା ରହିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ପ୍ରଥମତଃ, ଶାରୀରିକ ଭାବେ ସୁସ୍ଥ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ଯେକୌଣସି କିଛି ଗୋଟେ କାମ କରିପାରିବା। ଉଦାହରଣ ସ୍ୱରୂପ, ଆମେ ଡେଲି ମର୍ଣ୍ଣିଂ ୱାକ୍ କରିପାରିବା କିମ୍ବା ଆମେ କିଛି ସମୟ ଜିମ୍ ଯିବା କିମ୍ବା ଆଉ କିଛି ଶାରୀରିକ ପରିଶ୍ରମ କିମ୍ବା ଶାରୀରିକ ଏକ୍ସରସାଇଜ୍ ଆମେ ଘରେ କରିପାରିବା। ଆଉ ଏସବୁ ଜିନିଷ ଯେଉଁ ଏକ୍ସରସାଇଜ୍ କରିବା ବା ଯାହା କିଛି କରିବା, ଏ ମିନିମମ୍ ଆମେ ଅଧଘଣ୍ଟାରୁ 40 ମିନିଟ୍ କିମ୍ବା ଆହୁରି ଅଧିକ ସମୟ ବି କରିବା ଦରକାର। ଠିକ୍ ସେହିପରି ଯଦି ଆମେ ମାନସିକ ସ୍ତରରେ ସୁସ୍ଥ ରହିବାକୁ ଚାହିଁବା, ତାହେଲେ କ'ଣ କରିବା? ଆମେ ମେଡ଼ିଟେସନ୍ କରିବା ସବୁଦିନ। ଗୋଟେ ଜ୍ଞାନ ମୁଦ୍ରାରେ ଅଛି, ଜ୍ଞାନ ମୁଦ୍ରା, ପଦ୍ମାସନରେ ବସି କିମ୍ବା ସୁଖାସନରେ ବସି ଆମେ ଜ୍ଞାନ ମୁଦ୍ରାରେ ମେଡ଼ିଟେସନ୍ କରିବା 20ରୁ 30 ମିନିଟ୍ ଡେଲି। ଆଉ ଏଇ ଯେଉଁ ମେଡ଼ିଟେସନ୍ କରିବା, ଆମେ ନିର୍ଦ୍ଦିଷ୍ଟ ସମୟ ନେଇ କରିବା। ଆମେ ଦୁଇଟାଙ୍କ ଏକ୍ସରସାଇଜ୍, ଯେଉଁ ଶାରୀରିକ ସୁସ୍ଥ, ମାନସିକ ସୁସ୍ଥକୁ ଡେଲି ଆମେ କରିବା ଦରକାର। ପ୍ରଥମେ ଆମେ କିଛି ଅନୁଭବ କରିପାରିବାନି, କ'ଣ ଆମ ଭିତରେ ପରିବର୍ତ୍ତନ ହେଉଛି, କିଛି ଦିନ ପର୍ଯ୍ୟନ୍ତ ଆମେ ଅନୁଭବ କରିବାନି। କିନ୍ତୁ ପ୍ରତିଦିନ ଆମେ 15ରୁ 20 ଦିନ କରିସାରିଲା ପରେ ଆମେ କ'ଣ ଫିଲ୍ କରିବା, ଆମ ଭିତରେ କ'ଣ, ଆମ ଶରୀରରେ କିଛି କ'ଣ ପରିବର୍ତ୍ତନ ହେଉଛି, ଆମ ମନରେ କ'ଣ ପରିବର୍ତ୍ତନ ହେଉଛି, ଆମେ ନିଜକୁ କେମିତି କଣ୍ଟ୍ରୋଲ୍ କରିପାରୁଛେ, ଏସବୁ ଜିନିଷ ଆମେ ଫିଲ୍ କରିପାରିବା, ହେଲା। ତେଣୁକରି ଏଇଟା ଆମକୁ ଅଧିକ ଆତ୍ମବିଶ୍ୱାସ ଭରିଦେବ, ଅଧିକ ଆମକୁ ଉତ୍ସାହ ଭରିଦେବ, ଆମକୁ ଅଧିକ ସୁସ୍ଥ ରଖିବ, ଯାହାଦ୍ୱାରା ଆମେ ଯେକୌଣସି କାମକୁ ଠିକ୍ ଭାବରେ କରିପାରିବା। ଆଉ ଏଇଟା ଆମକୁ ହେଲ୍ପ କରିବ ଆମର ଲକ୍ଷ୍ୟ, ଆମର ସ୍ୱପ୍ନକୁ ବହୁତ ଶୀଘ୍ର ସାକାର କରିବାକୁ। ଠିକ୍ ଅଛି। ତେଣୁକରି ଶାରୀରିକ ସୁସ୍ଥ ଆଉ ମାନସିକ ସୁସ୍ଥ ପାଇଁ ଏସବୁ ଜିନିଷ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିଜ ଲକ୍ଷ୍ୟରେ ଆଗକୁ ବଢ଼ନ୍ତୁ। Thank you, ଧନ୍ୟବାଦ। ଯଦି ଭିଡ଼ିଓ ଠିକ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର।